मध्ये कार्यरत किंतु आमे देखि आसुचे कि मेराइन थाना जो भली भावरे कार्य करबा कथा बा अनुप्रवेश को रोकिबा कथा से समान परिमाण रे होयतो फल पाई नाहंती तनो वर्तमान भी आशंका रही छि कि ए भली परिस्थिति रे होयतो बांग्लादेश रो नागरिक होवंतु बा बांग्लादेश रो जनसाधारण होवंतु भारत को आसीबा पई चेष्टा करि पारंती मुकुड़ा पड़ी उपकूल जलपथ आउ जलपथ में ओडिशा को आसी पारंती बांग्लादेशी अनुप्रवेशकारी तबे ओडिशा को आसीबा चेष्टा कले समस्या कौन रही पारे बा सुविधा कौन हो पारे तथ्य कौन कहूँ कि भाव में बांग्लादेशी माने ओडिशा को प्रवेश करती ये तमाम दिगरे सूचना देवाई मो सहयोगी सत्यजित सेनापति मो सहित वर्तमान जोड़ सत्यजित पूरा चित्र देखात और बुझेवाप चेषा करूँ जिते बांग्लादेश किए अनुप्रवेश चेषा करती रास्ता कौन बा क्यों रास्ता देशा को आसी पारती जे आप देखिए जे बांग्लादेशी जो अनुप्रवेशकारी हुए ये प्रथम घटना ने पूर्वर मैं अनेक समय आलोचना करुच्छू मुख्यतः जलपथर से माने अधिक सहारा नियंती जलपथ मध्यम से माने ओडिशा भितर को प्रवेश करती ओडिशा होची गोटे सॉफ्ट पॉइंट जो माने आसंती अनुप्रवेशकारी ओडिशा भितर रुहंती बा ओडिशा रु से माने अन्य स्थान को राज्यर विभिन्न स्थान को मध्य से माने चली जाती ये जदि आप देखिए से ओडिशा को सॉफ्ट पॉइंट भाव में व्यवहार करा जाए जो कथा आप पचारे देखूँ आम मैप माध्यम रे बुझेबा को चेष्टा करबा जे प्रकृत रे कौन रही जो सामुद्रिक पथ कौन रही कौन व्यवस्था रही आपड़ देखूँ आम जहाँ चित्र देखु ये हूँ आमर कोस्टल एरिया कोस्टल अंचल 480 किलोमीटर जो अंचल कथा कहे जदि से देखा जे दीघा पाखे जो उदयपुर रही सी हूँ ओडिशा सीमा उदयपुर आपड़ जब देखिए गोपालपुर पर्यंत ये हूँ कोस्टल एरिया आमर समुद्र तटवर्ती जो अंचल उपकूल अंचल रहा भितर जदि आम दूरता देखा तेज आप देखिए दूरता जदि आम आलोचना करवा तेब आप देखिए जे बालेश्वर रे 88 किलोमीटर पाखापाखि जो कथा कहे आम जो 90 किलोमीटर रही जहाँ हूँ समुद्र तटवर्ती अंचल से भाई भद्रक देखिए आप 52 किलोमीटर रही जदि आम केन्द्रापड़ा देखा 83 किलोमीटर रही से भाई जगत सिंहपुर देखा 59 किलोमीटर रही से भाई जदि आम देखा जे पुरी जिले में सर्वाधिक 137 किलोमीटर रही जी तटवर्ती अंचल रही सहित गंजाम जदि देखा 61 किलोमीटर रही जी ओडिशा सीमार मोट उपर जब जो कथा कहते 480 किलोमीटर जदि आप देखिए 480 किलोमीटर ये गोटे छोट संख्या नुहे ये गोटे बड़ संख्या एवं एत परिमाण जो समुद्र तट रही एदी आप देखिए विभिन्न स्थान में विभिन्न पोर्ट अच्छी जो थे आप देखिए जो कथा कहे आम जे जो रही जेटी गुड़िक रही जो थ्रु कि ट्रलर गुड़िक जाए विभिन्न स्थान को सेठी जदि आम देखा जे बालेश्वर चांदीपुर पाखे बल्लामगुड़ी रही से भाई आम तालसारी में देखीचु से जेटी रही बोट गुड़िक जाए कसाफड़ बालेश्वर जो देखा से भाई आप देखिए जो झामला चांदवाली रही से स्थान जाऊँगी ये भाव में पूरा जदि आम देखा जे अनेक अंचल रही जो थे कि प्रत्येक दिन जो शह शह ट्रलर रही मछ मार जाती साधारणतः जदि आम पूरा बालेश्वर पाखु आरंभ करवा केन्द्रापड़ा हो जगत सिंहपुर हो से भाव में पूरी गंजाम खोर्धा ये सब स्थान शह शह जेटी जाती सुरक्षा रखापी पूर्व एक कथा को सामना को आसी एक कथा उठा जाती सुरक्षा रखापी प्रथम 14 और परवर्त समय 18 मेराइन थाना निर्माण कर जो मेराइन थाना कथा जब आम कह जी आप देखिए मेराइन थाना जदि आम चित्र देखा तेज मेराइन थाना गुड़िकर्माण कर मुख्यतः जदि आप देखा जे या नजर रखापी एवं ये जदि आम चित्र माध्यम रे दर्शकों को देखिबा आपण देखि पारुथबे जे आरंभ होउछि मेराइन पुलिस स्टेशन तालसारी जे कि ओडिसार सीमांचल रहउछि बा ओडिसार जदि आमे देखिबा जे आरंभ रहउछि जोंथरे कि आपण देखिबे आरंभ करा जाउछि एवं ता पोर आपण देखिबे गोटिए पोर गोटिए 18 पुलिस स्टेशन रहइछि बा 18 मेराइन पुलिस स्टेशन रहइछि जहा कि मेराइन पुलिस स्टेशन एथि पई कहउछु पुलिस स्टेशन टु टिके अलग रहइतिला एवं आपण प्रत्येक स्थान रे देखिबे बालेश्वर रे मध्ये रहइछि ता पोर भद्रक जाजपुर से भली आब जगतसिंहपुर केन्द्रापड़ा खोर्धा पुरी गंजाम ए सब स्थान रही है शेष स्टेशन जदि आम देखा तेज छत्रपुर पाखापाखि रही जहाँ जो थे कि मेराइन थाना गुड़िक रही है और से मेराइन पुलिस मैंने कार्य करती आपत जदि देखिए आ भितर जदि आम आलोचना करवा यो स्थान देखुं ये हूँ ओडिशा लगिक रही जो समुद्र पथ बा समुद्र जो थे कि ओडिशा पुलिस जो कोस्टल पुलिस कथा कहे से कंट्रोल हुए कितु आ परवर्त स्थान गुड़ी देखा सेगुड़ी हूँ इंटरनेशनल अंतराष्ट्रीय सामुद्रिक पथ हो जाए अंतराष्ट्रीय सामुद्रिक अंचल हो जाए
ଯେଉଁଥିରେ କି ଆପଣ ଦେଖିବେ ସେଥିରେ କାହାରି କଣ୍ଟ୍ରୋଲ ରହେ ନାହିଁ ଏବଂ ଏପଟେ ଯଦି ଆମେ ମ୍ୟାପ୍ ମାଧ୍ୟମରେ ଦେଖିବା ଇଏ ହେଉଛି ଓଡ଼ିଶା ଆପଣ ଦେଖନ୍ତୁ ଇଏ ହେଉଛି ବାଂଲାଦେଶ ଏବଂ ଆ ମଝିରେ ସମୁଦ୍ରର ଯଦି ଦୂରତା ଦେଖିବା ଯାହା ଆମେ ମଧ୍ୟ ଦେଖୁଥିଲୁ ମ୍ୟାପ୍ ମାଧ୍ୟମରେ ଇଏ ପାଖାପାଖି 200 କିଲୋମିଟର ଦୂରତା ରହୁଛି ଏବଂ ତା ଭିତରୁ 80 କିଲୋମିଟର ରହୁଛି ଯେଉଁଥିରେ କି ଓଡ଼ିଶାର ବା ଭାରତର ଯଦି ଆମେ ଦେଖିବା ଯେ ସମୁଦ୍ର ସ୍ଥାନ ରହୁଛି ସମୁଦ୍ରାଞ୍ଚଳ ରହୁଛି ତାପରେ ରହୁଛି ଅନ୍ତରାଷ୍ଟ୍ରୀୟ ସମୁଦ୍ରାଞ୍ଚଳ ଏବଂ ଏଇ ଯେଉଁ ଅଧିକ ମାଛ ପାଇଁ ସାଧାରଣତଃ ଅନେକ ସମୟରେ ଯେଉଁ ଟ୍ରଲର ଗୁଡ଼ିକ ଏହି ସ୍ଥାନରୁ ଆସନ୍ତି ସେ ଟ୍ରଲର ଗୁଡ଼ିକ ସେମାନେ ଅଧିକ ମାଛ ମାରିବା ପାଇଁ ସେମାନେ ଅନ୍ତରାଷ୍ଟ୍ରୀୟ ଯେଉଁ ସମୁଦ୍ର ସ୍ଥାନ ରହିଛି ସେଠିକି ସେମାନେ ଆସିଥାନ୍ତି ଏବଂ ସେ ସ୍ଥାନ ଯେହେତୁ ଇଏ ଗଭୀର ସମୁଦ୍ର ବଡ଼ ବଡ଼ ମାଛ ଆସିଥାଏ ସାଧାରଣତଃ ଯେଉଁ ଗୁଡ଼ିକ ଆମେ କହୁଛେ ଯେ ପାମ୍ପଲେଟ୍ ଭଳିଆ ମାଛ ବା ଇଲିସି ଭଳିଆ ବଡ଼ ଯେଉଁ ମାଛ ଗୁଡ଼ିକ ଧରିବା ପାଇଁ ସେମାନେ ଏଇ ଭିତରକୁ ସ୍ଥାନକୁ ଆସନ୍ତି ବା ଅନ୍ତରାଷ୍ଟ୍ରୀୟ ସମୁଦ୍ର ସୀମା ମଧ୍ୟକୁ ପଳି ଆସନ୍ତି ଯଦି ବା ସେଠି କୋଷ୍ଟାଲ ସିକ୍ୟୁରିଟି ରୁହେ ବା କୋଷ୍ଟାଲ ଗାର୍ଡମାନଙ୍କର ପେଟ୍ରୋଲିଂ ରୁହେ କିନ୍ତୁ ସେ ମେରାଇନ୍ ପୋଲିସର ରୁହେ ନାହିଁ ବା ଏତେ ମାତ୍ରାରେ ପେଟ୍ରୋଲିଂ ରୁହେ ନାହିଁ ସେ ଅନ୍ତରାଷ୍ଟ୍ରୀୟ ସୀମା ହୋଇଯାଇଥାଏ ସେ ପରିସ୍ଥିତିରେ ଆପଣ ଦେଖିବେ ଯେ ବାଂଲାଦେଶର ଯେଉଁମାନେ ମାଛ ବ୍ୟବସାୟୀ ଅଛନ୍ତି ସେମାନେ ମଧ୍ୟ ଆସନ୍ତି ଏବଂ ଏଇ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି ଏହି ସ୍ଥାନରେ ଯଦି ଆମେ ଦେଖିବା ଯେହେତୁ ବାଂଲାଦେଶର ମଧ୍ୟ ଆସନ୍ତି ପଶ୍ଚିମବଙ୍ଗର ଯେଉଁ ମତ୍ସ୍ୟ ବ୍ୟବସାୟୀମାନେ ଅଛନ୍ତି ସେମାନେ ମଧ୍ୟ ଆସନ୍ତି ଓଡ଼ିଶାର ମତ୍ସ୍ୟ ବ୍ୟବସାୟୀ ଆସନ୍ତି ଆନ୍ଧ୍ରା ତେଲେଙ୍ଗାନାର ଯଦି ମତ୍ସ୍ୟ ବ୍ୟବସାୟ ଦେଖିବା ସେମାନେ ମଧ୍ୟ ଏହି ଅନ୍ତରାଷ୍ଟ୍ରୀୟ ସୀମାକୁ ଆସନ୍ତି ଏବଂ ସେମାନେ ସେଠି ତାଙ୍କର ମାଛ ମାରନ୍ତି ଏଇଠି ହିଁ ସମସ୍ୟା ଉପୁଜୁଥାଏ କାରଣ ଆର ଡିଷ୍ଟାନ୍ସ ଆମେ ଦେଖିବା ଯଦି 200 କିଲୋମିଟର ଯଦି ଆପଣ ଦେଖିବେ 80 କିଲୋମିଟର ଭାରତ ସୀମା ଗଲା ଭିତରେ ତାପରେ ଯେଉଁ ଅନ୍ତରାଷ୍ଟ୍ରୀୟ ସୀମା ରହୁଛି ଏଇଠି ସମସ୍ତଙ୍କୁ ଅନୁପ୍ରବେଶ କରିବା ପାଇଁ ଯେଉଁ ପ୍ରବେଶ କରିବା ପାଇଁ ଅନୁମତି ଥାଏ ଏଇ ଜାଗାରେ ହିଁ କୁହାଯାଉଛି ଯେ ବାଂଲାଦେଶୀମାନଙ୍କର ଅନୁପ୍ରବେଶ ହୁଏ ଏବଂ ସେମାନେ ଓଡ଼ିଶାରୁ ଯେଉଁ ଟ୍ରଲର ଗୁଡ଼ିକ ଯାଇଥାନ୍ତି ପୂର୍ବରୁ ଯେଉଁ ସଂଗଠନ ଗୁଡ଼ିକ ଅଛନ୍ତି ବାଂଲାଦେଶର ମଧ୍ୟ କିଛି ସଂଗଠନ ଅଛନ୍ତି ସେହିଭଳି ଯଦି ଆପଣ ଦେଖିବେ ଯେ ପାକିସ୍ତାନର ମଧ୍ୟ କିଛି ଆଇଏସ୍ଆଇ ଭଳି କିଛି ସଂଗଠନ ସେମାନଙ୍କୁ ଫାଇନାନ୍ସ କରନ୍ତି ତାଙ୍କର କିଛି ରିପ୍ରେଜେଣ୍ଟମାନେ ଅଛନ୍ତି ଏବଂ ସେମାନଙ୍କ ଯୋଗାଯୋଗରେ ଏଇ ଯେଉଁ ଟ୍ରଲର ଯାଏ ଏ ଟ୍ରଲରରୁ କିଛି ଲୋକ ଥାଆନ୍ତି ଯଦି ଆପଣ ଗୋଟେ ଉଦାହରଣ ସ୍ୱରୂପ ମୁଁ ବୁଝେଇବି ଧର 15 ଜଣ ଗୋଟିଏ ଟ୍ରଲରରେ ଯାଉଛନ୍ତି କିନ୍ତୁ ଅନ୍ତରାଷ୍ଟ୍ରୀୟ ସୀମା କ୍ରସ୍ କରିବା ପୂର୍ବରୁ ଯେତେବେଳେ ସେମାନେ ବାହାରିବେ ଯେତେବେଳେ ସେମାନେ ତାଙ୍କ ଷ୍ଟେସନରୁ ବାହାରିବେ ସେ ସମୟରେ 15 ଜଣ ସେମାନେ ଯେଉଁ ମେରାଇନ୍ ପୋଲିସ ଥିବ ତାଙ୍କୁ ସେମାନେ ହିସାବ ଦେବେ 15 ଜଣ ଟ୍ରଲରରେ ଯାଉଛନ୍ତି ଏବଂ ମେରାଇନ୍ ପୋଲିସ ପାଖରେ ସେ ହିସାବ ମଧ୍ୟ ରୁହେ ଫେରିଲା ପରେ ସେମାନେ ଯାଞ୍ଚ କରନ୍ତି ଯେ 15 ଜଣ ଯାଇଥିଲେ ନା ଅଧିକ ସଂଖ୍ୟକ ଯାଇଥିଲେ କିନ୍ତୁ 15 ଜଣ ଯେତେବେଳେ ଯିବେ ସେମାନେ ଅନ୍ତରାଷ୍ଟ୍ରୀୟ ସୀମା କହୁଛେ ଯେଉଁ କଥା ଯେଉଁ 80 କିଲୋମିଟର ପରେ ଅନ୍ତରାଷ୍ଟ୍ରୀୟ ସୀମା ଅତିକ୍ରମ କରିବା ପୂର୍ବରୁ ସେମାନେ ତାକୁ ଲାଇଫ୍ ଜ୍ୟାକେଟ୍ ମାଧ୍ୟମରେ ବା ଛୋଟ ଡଙ୍ଗା ମାଧ୍ୟମରେ ଡେଇଁକି ରିଟର୍ନ ହୁଅନ୍ତି ମାତ୍ର 2 ଜଣ ରହିଯାଆନ୍ତି ସେହି 2 ଜଣ ସେମାନେ ଅନ୍ତରାଷ୍ଟ୍ରୀୟ ସୀମାକୁ ଯାଆନ୍ତି ଏବଂ ସେହି ସମୟରେ ଯୋଗାଯୋଗ କରାଯାଇଥାଏ ଯେଉଁ ଏଜେଣ୍ଟମାନେ ଅଛନ୍ତି ଯେଉଁମାନେ କାମ କରନ୍ତି ସ୍ଲିପର୍ ଏଜେଣ୍ଟମାନେ ସେମାନଙ୍କ ସହିତ ଯୋଗାଯୋଗ ହୋଇଥାଏ ସେମାନଙ୍କ ସହିତ ଅନ୍ୟ ଯେଉଁ 13 ଜଣ ରହିଛନ୍ତି ସେମାନେ ଆସନ୍ତି ଏବଂ ଏଇ ବୋଟ୍ର ଏକ୍ସଚେଞ୍ଜ ହୁଏ ସେମାନଙ୍କୁ ନିଆଯାଏ ସେମାନେ ଯେତେବେଳେ ଏଠି ଫେରନ୍ତି ପୋଲିସ କେବଳ ହିସାବ ରଖେ ଯେ 15 ଜଣ ଯାଇଥିଲେ 15 ଜଣ ଟ୍ରଲର ମାଧ୍ୟମରେ ଫେରିଲେ କିନ୍ତୁ ତା ପୂର୍ବରୁ ସେମାନଙ୍କର ଆଧାର କାର୍ଡ଼ ବନା ହୋଇଥାଏ ସେହି ନାଁରେ ସବୁକିଛି ନକଲି ମଧ୍ୟ ପ୍ରସ୍ତୁତ କରାଯାଏ ଆପଣ ଜାଣିଥିବେ ନଜିର ମଧ୍ୟ ରହିଛି ଯେ ବାଂଲାଦେଶୀ ଅନୁପ୍ରବେଶ କରିବା ପରେ ପାସପୋର୍ଟ ମଧ୍ୟ ନକଲି ସେମାନେ ବନେଇଛନ୍ତି ଏବଂ ନକଲି ପାସପୋର୍ଟ ସେମାନେ ବ୍ୟବହାର କରୁଛନ୍ତି ତେଣୁ ମୋଟାମୋଟି ଯେଉଁ କଥା ଆମେ କହୁଥିଲୁ ଯଦି ଆମେ ଦେଖିବା ଯେ ଏଇ ଯେଉଁ ସମୁଦ୍ର ପଥ ରହୁଛି ଏଇ ସମୁଦ୍ର ପଥ ଆଉ ଏଇ ଯେଉଁ ଅନ୍ତରାଷ୍ଟ୍ରୀୟ ସୀମା ରହୁଛି ସମୁଦ୍ରାଞ୍ଚଳର ଇଏ ହିଁ ମୁଖ୍ୟ ମାଧ୍ୟମ ବାଂଲାଦେଶୀମାନଙ୍କର ପ୍ରବେଶ କରିବାର ଏବଂ ପ୍ରତ୍ୟେକ ଦିନ ଯେହେତୁ 100 ଟ୍ରଲର ଯାଉଛନ୍ତି ଏବଂ ମେରାଇନ୍ ଥାନାର ଯେଉଁ ଅବସ୍ଥା ବର୍ତ୍ତମାନ ଆପଣ ଦେଖିବେ ଯେଉଁଠି 100 ଜଣ ଷ୍ଟାଫ୍ ରହିଥିଲେ ସେ 100 ଜଣ ଷ୍ଟାଫ୍ରୁ ଯଦି ଆମେ ଦେଖିବା ଯେ ବର୍ତ୍ତମାନ 10 ଜଣ ବା 4 ଜଣ 5 ଜଣ ଷ୍ଟାଫ୍ ଅଛନ୍ତି ଏ କ୍ଷେତ୍ରରେ ଗୋଟେ ସମସ୍ୟା ନିଶ୍ଚିତ ଭାବରେ ବିଲକୁଲ ସତ୍ୟଜିତ ଏବଂ ଚିତ୍ର ମାଧ୍ୟମରେ ଆମେ ବୁଝିଲେ କି କିଭଳି ଭାବରେ ଅନୁପ୍ରବେଶ ହୋଇଥାଏ ଅର୍ଥାତ୍ ମତ୍ସ୍ୟଜୀବୀମାନଙ୍କର ସିଧାସଳଖ ସହାୟତା ନିଆଯାଇଥାଏ ଏବଂ ତାପରେ ସେମାନେ ଭାରତ ବା ଓଡ଼ିଶା ସୀମାରେ ପ୍ରବେଶ କରିଥାନ୍ତି ତା ପୂର୍ବ ଯୋଜନା କ'ଣ ରହିଥାଏ ଯେମିତି ଆପଣ କହିଲେ କି ଆଧାର କାର୍ଡ଼ ପୂର୍ବରୁ ପ୍ରସ୍ତୁତ ହୋଇଥାଏ ଏମାନେ ଯେତେବେଳେ ଓଡ଼ିଶା ସୀମାରେ ପହଞ୍ଚନ୍ତି ବା ଓଡ଼ିଶା ଭିତରକୁ ପ୍ରବେଶ କରନ୍ତି ତାପରେ କ'ଣ ସବୁ ପ୍ରକ୍ରିୟା ରହିଥାଏ ସେମାନଙ୍କର ଦାୟିତ୍ୱ କିଏ ନିଏ ଖାଇବା ରହିବା ଏସବୁ କଥା ସେମାନଙ୍କର କିଏ ବୁଝେ ଦେଖନ୍ତୁ ଯାହା କୁହାଯାଉଛି ଯଦି ପ୍ରକୃତରେ ଦେଖିବା ଯେ ସେମାନେ ଯେତେବେଳେ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରିବେ ଆ ପୂର୍ବରୁ ତାଙ୍କର ଏଠି ଯେଉଁ ଅନ୍ୟ ଲୋକମାନେ ରହିଛନ୍ତି କିଛି ଏଜେଣ୍ଟ କାମ କରନ୍ତି ସେମାନେ ପୂର୍ବରୁ ତାଙ୍କର ଯେଉଁ ଡକ୍ୟୁମେଣ୍ଟସ୍ ପ୍ରସ୍ତୁତ କରିକି ରଖିଥାନ୍ତି ସେମାନେ ସାଧାରଣତଃ ଆପଣ ଦେଖିବେ ଯେଉଁ କୋଷ୍ଟାଲ ଏରିଆରେ ଅନେକ ବସ୍ତି ରହିଛି ଯେଉଁଥିରେ କି ସାଧାରଣତଃ ବାଂଲାଦେଶୀ ଅନୁପ୍ରବେଶକାରୀ ବୋଲି ଆମେ ବିବେଚନା କରିଥାଉ ଏବଂ ସେମାନଙ୍କୁ ମଧ୍ୟ ଆମେ ବାଂଲାଦେଶୀ ବସ୍ତି ବୋଲି ମଧ୍ୟ ଅନେକ ସ୍ଥାନରେ କୁହାଯାଏ ସେମାନଙ୍କୁ ବସ୍ତିରେ କଣ୍ଟାକ୍ଟ ଥାନ୍ତି ସେମାନେ ଆସନ୍ତି ଏବଂ ସେଠାରେ ରୁହନ୍ତି କିନ୍ତୁ ତା ପୂର୍ବରୁ ତାଙ୍କର ଦେଖିବେ ଆପଣ ଆଧାର କାର୍ଡ଼ ବା ଭୋଟର କାର୍ଡ଼ ବା ପାସପୋର୍ଟ ବା ସବୁ ଡକ୍ୟୁମେଣ୍ଟସ୍ ତିଆରି କରାଯାଏ ଏଥିପାଇଁ କିଛି ଏଜେଣ୍ଟ କାମ କରନ୍ତି କିନ୍ତୁ ବଡ଼ କଥା ହେଉଛି ଆ ଭିତରେ ମଧ୍ୟ ଅନେକ ସମୟରେ ମଧ୍ୟ ସାମ୍ନାକୁ ଆସିଛି ଆପଣ ଜାଣିଥିବେ ଯେ ମୁମ୍ବାଇରେ ଯେଉଁଭଳି ଆଟାକ୍ ହେଲା ଜଳପଥର
ସାହାରା ନିଆଯାଇଥିଲା। ଏ ସମୟରେ ଅନେକ ସମୟରେ ଆସିଛି ଯେ ଏମାନେ ଆସନ୍ତି ଯଦି ବା କିଛି ଖାଦ୍ୟ ଅନୁସରଣରେ ଆସନ୍ତି, କିଛି ରୋଜଗାର କରିବା ପାଇଁ ଆସନ୍ତି, ସେମାନେ ଓଡ଼ିଶାର ଯେଉଁ କୋଷ୍ଟାଲ ଏରିଆରେ ପହଞ୍ଚିବା ପରେ ସେମାନଙ୍କର ଡକ୍ୟୁମେଣ୍ଟସ୍ ପ୍ରସ୍ତୁତ ହୋଇଯାଏ, ଏଜେଣ୍ଟମାନଙ୍କ ଦ୍ୱାରା ତାଙ୍କ ପାଖକୁ ପହଞ୍ଚାଯାଏ, ତାପରେ ସେମାନେ ଓଡ଼ିଶା ଭିତରେ ବିଭିନ୍ନ ସ୍ଥାନକୁ ଯାଆନ୍ତି ବା ଓଡ଼ିଶା ବାହାରକୁ ମଧ୍ୟ ସେମାନେ ଚାଲିଯାଆନ୍ତି। ସମସ୍ତଙ୍କର ଯେ ଖରାପ ଅଭ୍ୟାସ ଥାଏ ବା ଖରାପ କାମ କରିବା ପାଇଁ ଆସନ୍ତି ବା କୌଣସି ମନ୍ଦ ଉଦ୍ଦେଶ୍ୟ ଥାଏ ସେ କଥା ନୁହେଁ, କିନ୍ତୁ ବା ସୁରକ୍ଷା ପ୍ରତି ନିଶ୍ଚୟ ଗୋଟେ ବିପଦ ସର୍ବଦା ସୃଷ୍ଟି କରିଥାଏ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଏ ଚର୍ଚ୍ଚା ଏଇଥିପାଇଁ କି ବାଂଲାଦେଶରେ ଆମେ ଦେଖୁଛେ ବର୍ତ୍ତମାନ ଅସ୍ଥିରତା, ତେଣୁ ଆଶଙ୍କା ବଢ଼ୁଛି ବାଂଲାଦେଶର ନାଗରିକ ହୁଅନ୍ତୁ ବା ମାଇନୋରିଟି ଯେଉଁମାନେ ସେ ଜାଗାରେ ଅଛନ୍ତି, ହୁଏତ ସେମାନେ ଭାରତ ଭିତରକୁ ପ୍ରବେଶ କରିପାରନ୍ତି ଏବଂ ପ୍ରବେଶ କଲେ ଓଡ଼ିଶା ହେବ ତାଙ୍କର ପ୍ରଥମ ପସନ୍ଦ। କିନ୍ତୁ ଏପଟେ ଆମେ ଦେଖୁଛେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ମନ୍ତ୍ରୀ କହିଛନ୍ତି ଅନୁପ୍ରବେଶକୁ ନେଇ ଉଭୟ କେନ୍ଦ୍ର ଏବଂ